ପିଇଜିରେ ସାବତମାର ଭୂତ ବ୍ରିଟେନରେ ଚଳିତ ବର୍ଷ ଭୀଷଣ ଗରମ ପଡ଼ିଛି ଏଥିରେ ଥଣ୍ଡା ପାଣି ମୁନ୍ଦେ ମିଳିବା ବି କଷ୍ଟକର ଜଣେ ମହିଳା ତାଙ୍କ ରୋଷେଇ ଘରେ ଥିବା ରେଫ୍ରିଜେରେଟରକୁ ମାଗଣାରେ ଦେବାକୁ ଚାହୁଁଛନ୍ତି ଏହାର କାରଣ କେବଳ ଭୂତ ବୋଲି ଏବେ ଲୋକେ କହୁଛନ୍ତି ଲଣ୍ଡନ ସହରର ବିଭିନ୍ନ ସ୍ଥାନରେ ଏହି ରେଫ୍ରିଜେରେଟରର ବିକ୍ରି ପୋଷ୍ଟର ଲାଗିଛି ଲୋକେ ଏହାକୁ ପଡ଼ି ସେଠାରୁ ପଳାଉଛନ୍ତି ଆଉ କେତେକ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରୁଛନ୍ତି ହେଲେ ହୋଇପାରୁନାହିଁ ମହିଳା ତାଙ୍କ ରୋଷେଇ ଘରେ ଥିବା ଫ୍ରିଜ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଲେଖିଛନ୍ତି ଫ୍ରିଜ୍ରେ କୌଣସି ଅସୁବିଧା ନାହିଁ ଏହା କମ୍ ବିଦ୍ୟୁତ୍ ଖର୍ଚ୍ଚରେ ଭଲ ଚାଲୁଛି ହେଲେ ଯାହା ଅସୁବିଧା ରହିଛି ତାହା ହେଉଛି ଭୂତ ଏହି ଫ୍ରିଜ୍ରେ ମହିଳାଙ୍କ ସାବତମାଙ୍କ ଆତ୍ମା ଥିବା ଭଳି ମହିଳାଙ୍କୁ ଲାଗୁଛି ତାଙ୍କ କହିବା କଥା ହେଲା ସାବତମା ଘରେ ରୋଷେଇ କରୁଥିବା ବେଳେ ତାଙ୍କୁ ହୃଦଘାତ ହୋଇଥିଲା ଓ ସେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା ସେବେଠାରୁ ତାଙ୍କ ଆତ୍ମା ରେଫ୍ରିଜେରେଟର ଭିତରେ ରହୁଥିବା ମହିଳା ଭାବୁଛନ୍ତି ଭୂତ ରେଫ୍ରିଜେରେଟରରେ ଯାହା ରଖିଲେ ଖାଇଦେଉଛି ଏପରିକି ଢାଙ୍କୁଣୀ ଲଗାଇ ରଖିଲେ ଖୋଲିଦେଉଛି ତେବେ ସବୁଠୁ ବଡ଼ ଅସୁବିଧା ମହିଳା ଯାହା ରୋଷେଇ କରୁଛନ୍ତି ଭୂତକୁ ତାହା ପସନ୍ଦ ଆସୁନାହିଁ ଏଣୁ ମହିଳା ମାଗଣାରେ ଫ୍ରିଜ୍ଟିକୁ ଦେବାକୁ ଚାହୁଁଛନ୍ତି ବିଜ୍ଞାପନରେ କ୍ରସର୍ ଫ୍ରିଜ୍ ଫ୍ରି ଟୁ କଲେକ୍ଟ ବୋଲି ଉଲ୍ଲେଖ କରିଛନ୍ତି ବ୍ୟୁରୋ ରିପୋର୍ଟ ମେଟ୍ରୋ ଟିଭି ଓଡ଼ିଶା।